ହିମାଚଳ ପ୍ରଦେଶର ମଣ୍ଡିଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ବୋଧନ। ଦେଶର ବିକାଶ ପାଇଁ ସବୁବେଳେ ପ୍ରତିଶ୍ରୁତିବଦ୍ଧ କେନ୍ଦ୍ରର ବିଜେପି ସରକାର। ଭାରତର ପରିବେଶ ସୁରକ୍ଷା ମଡେଲ ସାରା ବିଶ୍ୱରେ ପ୍ରଶଂସିତ। ଦେଶର ନିରାପତ୍ତା ବୃଦ୍ଧି ପାଇଁ 7 ବର୍ଷ ମଧ୍ୟରେ ନିଆଯାଇଛି ବଳିଷ୍ଠ ପଦକ୍ଷେପ। ଝିଅଙ୍କ ସର୍ବନିମ୍ନ ବିବାହ ବୟସ 21 ରଖାଯିବା ଦ୍ୱାରା ସେମାନେ ଗଢ଼ିପାରିବେ ନିଜର କ୍ୟାରିୟର। ପ୍ରତ୍ୟେକ କ୍ଷେତ୍ରରେ ଦେଶର ବିକାଶ ପାଇଁ ପ୍ରତିଶ୍ରୁତିବଦ୍ଧ କେନ୍ଦ୍ରର ବିଜେପି ସରକାର। ସ୍ୱାସ୍ଥ୍ୟ, ଶିକ୍ଷା, ପରିବେଶ, ଭିତ୍ତିଭୂମି ନିର୍ମାଣ ସବୁ କ୍ଷେତ୍ରରେ ବିକାଶକୁ ଦିଆଯାଇଛି ପ୍ରାଧାନ୍ୟ। ପରିବେଶ ସୁରକ୍ଷା ଦିଗରେ ଭାରତ ନେଇଥିବା ପଦକ୍ଷେପକୁ ସାରା ବିଶ୍ୱ ପ୍ରଶଂସା କରୁଛି। ସୋଲାର ପାୱାରରୁ ହାଇଡ୍ରୋ ପାୱାର, ୱିଣ୍ଡ ପାୱାରରୁ ଗ୍ରୀନ୍ ହାଇଡ୍ରୋଜେନ୍, ସବୁ ପ୍ରକାର ନବୀକରଣ ଯୋଗ୍ୟ ଶକ୍ତିର ଉପଯୋଗ କରୁଛି ଭାରତ। ସୋମବାର ଦିନ ହିମାଚଳ ପ୍ରଦେଶର ମଣ୍ଡିଠାରେ 11,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ ଅବସରରେ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାଥିଓ, ଭାରତ ନେ 2016 ମେ ୟେ ଲକ୍ଷ୍ୟ ରଖା ଥା କି ବୋ ସାଲ 2030 ତକ ଅପନୀ ଇନଷ୍ଟଲ ଇଲେକ୍ଟ୍ରିସିଟି କାପାସିଟି କା 40% ନନ୍ ଫୋସିଲ ଏନର୍ଜି ସୋର୍ସ ସେ ପୂରା କରେଗା। ଆଜ ହର ଭାରତୀୟ କୋ ଇସକା ଗର୍ବ ହୋଗା କି ଭାରତ ନେ ଅପନା ୟେ ଲକ୍ଷ୍ୟ ଇସ ସାଲ ନଭେମ୍ବର ମେ ହି ପ୍ରାପ୍ତ କର ଲିଆ ହୈ। ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ଦ୍ୱାରା ସୃଷ୍ଟି ହେଉଥିବା ପରିବେଶ ସମସ୍ୟା ସମ୍ପର୍କରେ ସଚେତନ ରହି କାର୍ଯ୍ୟ କରୁଛନ୍ତି କେନ୍ଦ୍ର ସରକାର। ପ୍ଲାଷ୍ଟିକ୍ ଯୋଗୁଁ ପାହାଡ଼ଗୁଡ଼ିକ ପ୍ରତି ଯେଉଁ ସମସ୍ୟା ସୃଷ୍ଟି ହେଉଛି ତାହାର ନିରାକରଣ ପାଇଁ ସରକାର ପଦକ୍ଷେପ ନେଉଛନ୍ତି। ଦେଶରେ ପ୍ଲାଷ୍ଟିକ୍ ବର୍ଜ୍ୟ ପରିଚାଳନା ସହିତ ଥରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକକୁ ପ୍ରାଧାନ୍ୟ ଦିଆଯାଉଛି। ହମାରି ସରକାରରେ ବିତେ 7 ବର୍ଷ ମେ ଦେଶ କି ସୁରକ୍ଷା ବଢ଼ାନେ କେ ଲିଏ ଯୋ କାମ କିଏ ହୈ, ଫୌଜିଓ ପୂର୍ବ ଫୌଜିଓ କେ ଲିଏ ଯୋ ନିର୍ଣ୍ଣୟ ଲିଏ ହୈ ଉସକା ଭି ବହୁତ ବଡ଼ା ଲାଭ ହିମାଚଳ କେ ଲୋଗୋଁ କୋ ହୁଆ ହୈ। ଦେଶର ଯୁବପିଢ଼ି ଦେଶ ସୁରକ୍ଷା ପାଇଁ କାମ କରୁଛନ୍ତି। ବିଗତ 7 ବର୍ଷ ମଧ୍ୟରେ ବିଜେପି ସରକାର ସମୟରେ ଦେଶର ନିରାପତ୍ତା ପାଇଁ ଅନେକ ଦୃଢ଼ ପଦକ୍ଷେପ ନିଆଯାଇଛି। 15-18 ବର୍ଷ ବୟସ୍କ ନାଗରିକଙ୍କ କୋଭିଡ୍ ଟିକାକରଣ ପାଇଁ ଘୋଷଣା କରାଯିବା ସହିତ ସ୍ୱାସ୍ଥ୍ୟକର୍ମୀ ଏବଂ ବରିଷ୍ଠ ନାଗରିକଙ୍କୁ ବୁଷ୍ଟର ଡୋଜ୍ ଦେବା ପାଇଁ ଯୋଜନା କରାଯାଇଛି। ଦେଶରେ ଝିଅମାନଙ୍କ ସର୍ବନିମ୍ନ ବିବାହ ବୟସକୁ 21 ରଖାଯିବା ଦ୍ୱାରା ସେମାନେ ପାଠ ପଢ଼ି ନିଜ କ୍ୟାରିୟର ଗଢ଼ିପାରିବେ ବୋଲି ଏହି ଅବସରରେ କହିଥିଲେ ପ୍ରଧାନମନ୍ତ୍ରୀ। ବେଟିଓଁ କୋ ବେଟୋଁ କେ ସମାନ ଅଧିକାର ଦେନେ କେ ଲିଏ କାମ କର ରହି ହୈ। ବେଟା ବେଟି ଏକ ସମାନ ଔର ଇତନି ବଡ଼ି ମାତ୍ରା ମେ ମାତାଏ ବହନେ ଆଇ ହୈ ତୋ ଉନକେ ଆଶୀର୍ବାଦ ହମେ ଇସ କାମ କେ ଲିଏ ତାକତ ଦେତେ ହୈ। ବେଟା ବେଟି ଏକ ସମାନ ହମନେ ତୟ କିଆ ହୈ କି ବେଟିଓଁ କି ଶାଦୀ କି ଉମ୍ର ଭି ବହୀ ହୋନି ଚାହିଏ ଜିସ ଉମ୍ର ମେ ବେଟୋଁ କୋ ଶାଦୀ କି ଇଜାଜତ ମିଲତି ହୈ। ଏହି ଅବସରରେ ବିରୋଧୀ ଦଳକୁ ଟାର୍ଗେଟ କରି ପ୍ରଧାନମନ୍ତ୍ରୀ କହିଥିଲେ, ଏବେ ଦେଶର ବିଭିନ୍ନ ରାଜ୍ୟରେ 2 ପ୍ରକାର ମଡେଲ କାମ କରୁଛି। ଗୋଟିଏ ସବକା ସାଥ ସବକା ବିକାଶ ସବକା ବିଶ୍ୱାସ, ଅନ୍ୟ ମଡେଲଟି ଖୁଦ୍ କା ସ୍ୱାର୍ଥ ପରିବାର କା ସ୍ୱାର୍ଥ। ହିମାଚଳ ପ୍ରଦେଶ ଭଳି ବିଜେପି ଶାସିତ ରାଜ୍ୟଗୁଡ଼ିକ ପ୍ରଥମ ମଡେଲ ଉପରେ କାମ କରୁଛନ୍ତି ବୋଲି କହିବା ସହ ହିମାଚଳ ପ୍ରଦେଶ ସହିତ ଥିବା ନିଜର ଭାବଗତ ସମ୍ପର୍କକୁ ମନେ ପକାଇଥିଲେ। ଏକ ଭାବାତ୍ମକ ରିସ୍ତା ରହା ହୈ ହିମାଚଳ କି ଧରତୀ ନେ ହିମାଳୟ କେ ଉତ୍ତୁଙ୍ଗ ଶିଖରୋଁ ନେ ମେରେ ଜୀବନ କୋ ଦିଶା ଦେନେ ମେ ଅହମ ଭୂମିକା ନିଭାଇ ହୈ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଉପସ୍ଥିତ ଥିଲେ ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର ଏବଂ କେନ୍ଦ୍ର ସୂଚନା ମନ୍ତ୍ରୀ ଅନୁରାଗ ଠାକୁର। ପ୍ରକଳ୍ପ ଉଦ୍ଘାଟନ ପୂର୍ବରୁ ସେଠାରେ ଏକ ଗ୍ଲୋବାଲ ଇନଭେଷ୍ଟର୍ସ ମିଟ୍ରେ ମଧ୍ୟ ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।